ସେ ଠାକୁରଙ୍କୁ ସଜିବ ତ ମୋ ହାତ ସବୁ ଧରି ପକାଉନି ବାପ ମୁଁ ସାଇ ମନ୍ଦିର ଆଡ଼କୁ ଟିକେ ଯିବି କେମିତି ଯିବା ଆଉ ତା ହଁ ଟିକେ ଯିବି ଯୁଆଡ଼େ ଯିବି ପୁଣି ଯିବ କି ମୁଁ ପକେଇ ଦୁଇ ପକା ନିଜେ ହାତରେ ମାମା ଅଜୁଙ୍କୁ କହୁଥିବ ତାକୁ ଚନ୍ଦନ ଲାଗିଲେ ମନ୍ଦିର ଚନ୍ଦନ କି ଚନ୍ଦନ କି ସେ ଶୁଖି ଜଙ୍ଗଲ ତା ମା ତ କରିବ ଫୁଲରେ ଝାଡ଼ା ହଉଛି ହେଇଯିବ ଆଉ ଏତେ ଭଲ ଟିକେ ବାହାରିଛି ଆଏ ମାମା